ଓଡ଼ିଶାର କୁନି କୁନି ମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ଏଠି ଏକାଠି ହେଇଛେ। ବନ୍ଧୁଗଣ, ଓଡ଼ିଶାରେ ଗୋଟେ ଶାସନ ଚାଲୁଛି ବୋଲି ଆମକୁ କୁହାଯାଉଛି, କିନ୍ତୁ କଥା ହଉଛି ବିଗତ 2 ବର୍ଷ ଭିତରେ 5,500 ନିଖୋଜ ହେଇଛନ୍ତି ଏବଂ ବିଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଇଛନ୍ତି। ସେ ପିଲା ଆପଣଙ୍କ ଘରର ବି ହେଇଥାଇପାରେ, ମୋ ଘରର ବି ହେଇଥାଇପାରେ, ଆମ ପଡ଼ୋଶୀର ଘରର ବି ହେଇଥାଇପାରେ। ଆଉ ଯୋଉ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ତାଙ୍କ ପରିବାର କହୁଛନ୍ତି, ତାଙ୍କୁ ଆମେ ଆଜି ପଚାରୁଛୁ ଏଇ 27,000 ନିଖୋଜ ଶିଶୁ କଣ ଆପଣଙ୍କ ପରିବାରର ସଦସ୍ୟ ନୁହେଁ? ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡିବ। ପରିପତି ଏତେ ଅନ୍ୟାୟ କାହିଁ କରୁଛନ୍ତି? ଯେତେବେଳେ ସିଧା ସଡକ ଗଞ୍ଜେଇ ବେପାରୀ ବାବୁଲି ନାୟକ ପରିକୁ ଅପହରଣ କରି ତା ହାଡକୁ ଟିକ୍ ଟିକ୍ କରି ତା ଆଖି ଆଉ କିଡନିକୁ ବିକ୍ରି କରି ତାର ଶରୀରର ବାକି ଅଙ୍ଗକୁ କେମିକାଲ ଦେଇକି ଗଳେଇ ଦେଲା, ଆଉ ତାକୁ ଘଣ୍ଟ ଘୋଡ଼େଇଲେ ଏଇ ନୟାଗଡ଼ର ବିଧାୟକ ବରିଷ୍ଠ ମନ୍ତ୍ରୀ ବିଜୁ ଜନତା ଦଳର ଅରୁଣ ସାହୁ। ସେତେବେଳେ ମୁଖ୍ୟମନ୍ତ୍ରୀ ନିରବ କାହିଁକି? ବନ୍ଧୁଗଣ, ଏଭଳି କୁଶାସନ ଚାଲିବ ନାହିଁ। ଆଜି ଆପଣ ମାନେ ଯୋଉ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଆପଣ ମାନେ ପ୍ରମାଣିତ କରି ଦେଇଛନ୍ତି ଯେ ନବୀନ ବାବୁଙ୍କର ଆଉ ଏକ ଛତ୍ରବାଦୀ ଶାସନ ଚାଲିବ ନାହିଁ, ନବୀନ ବାବୁଙ୍କର ହିଟଲରୀ ଶାସନ ଚାଲିବ ନାହିଁ। ଏସ୍ଆଇଟି ନାଁରେ ଅରୁଣ ବୋଥ୍ରାକୁ ଆଣିକି ଆପଣ ବସେଇଲେ, ଯୋଉ ଅରୁଣ ବୋଥ୍ରାର ପୋଲିସ ତଦନ୍ତ କରିବାର କ୍ଷମତା ବି ନାହିଁ। କ୍ଷମତା ନଥିବା ଲୋକକୁ ବ୍ୟାକ୍ ଡେଟ୍ରେ ପଛ ତାରିଖ ପକେଇକିରି ଆଇଜି କ୍ରାଇମ କରିକିରି ଆପଣ ତାଙ୍କୁ କ୍ଷମତା ଦେଇଛନ୍ତି, କିନ୍ତୁ କଥା ହେଲା ଅରୁଣ ବୋଥ୍ରା ଆସିନାହାନ୍ତି ବାବୁଲି ନାୟକକୁ ଧରିବା ପାଇଁକି, କି କିଡନି ଚୋରକୁ ଧରିବା ପାଇଁକି, କି ଅରୁଣ ସାହୁକୁ ଧରିବା ପାଇଁକି, କି ଆଖି ଚୋର ପିଲା ଚୋର ଅଙ୍ଗ ତସ୍କରକୁ ଧରିବା ପାଇଁକି। ଅରୁଣ ବୋଥ୍ରା ଆସିଛନ୍ତି ଏମାନଙ୍କୁ ସୁରକ୍ଷା ଦେବା ପାଇଁ, କେସରେ ଲିପାପତି କରିବା ପାଇଁକି, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି ଏବଂ ସତ୍ୟ ଜାଗାରେ ମିଛ ତଥ୍ୟ ରଖିବା ପାଇଁକି ଅରୁଣ ବୋଥ୍ରାଙ୍କୁ ନିଯୁକ୍ତି କରାଯାଇଛି।